ଆପଣ ଭାବୁଛନ୍ତି କି ଶୋଷ ଲାଗିଲେ ହିଁ ଶରୀରରେ ପାଣିର ଅଭାବ ହୁଏ? ନା, ବାସ୍ତବରେ ଶୋଷ ଲାଗିବା ପୂର୍ବରୁ ହିଁ ମଣିଷର ମସ୍ତିଷ୍କ ପାଣିର ଅଭାବକୁ ଅନୁଭବ କରିସାରିଥାଏ। ଆମ ମସ୍ତିଷ୍କ ପ୍ରାୟ 75% ପାଣିରେ ତିଆରି ହୋଇଥାଏ। ଶରୀରର ପାଣି ମାତ୍ର 1ରୁ 2% କମିଗଲେ ବ୍ରେନ୍ର ଅସ୍ମୋ ରିସେପ୍ଟର୍ସ ସଙ୍ଗେ ସଙ୍ଗେ ସେ ପରିବର୍ତ୍ତନକୁ ଚିହ୍ନଟ କରିଦିଅନ୍ତି। ଏହାପରେ ବ୍ରେନ୍କୁ ସାଧାରଣ କାମ କରିବା ପାଇଁ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼େ। ଫଳରେ ଧ୍ୟାନ କମିଯାଏ, ଚିନ୍ତା କରିବାର ଗତି ଧୀର ହୋଇଯାଏ। ଆପଣ ଅଫିସରେ କିଛି କାମ କରୁଛନ୍ତି କିମ୍ବା କିଛି ରିସର୍ଚ୍ଚ କରୁଛନ୍ତି, ବାରମ୍ବାର ଭୁଲ ହେଉଛି, ମନ ଲାଗୁନାହିଁ, ଗୋଟିଏ କଥାକୁ ଦୁଇ ତିନି ଥର ଚେକ୍ କରିବାକୁ ପଡୁଛି। ଆପଣ ଭାବୁଛନ୍ତି, ବୋଧହୁଏ ମୁଁ ଥକି ଯାଇଛି, ମତେ ନିଦ ଲାଗୁଛି। କିନ୍ତୁ ବହୁତ ସମୟରେ ଏହାର କାରଣ କେବଳ ପାଣିର ଅଭାବ ହୋଇପାରେ। ସେଥିଲାଗି ଶୋଷ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଦିନ ସାରା ଏକ ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ କରି ପାଣି ପିଅନ୍ତୁ। ବିଶେଷ କରି ଖରାରେ କାମ କରୁଥିଲେ, ବ୍ୟାୟାମ କରୁଥିଲେ କିମ୍ବା ଦେହରୁ ବହୁତ ଝାଳ ବାହାରୁଥିଲେ ପାଣିର ପରିମାଣ ବଢ଼େଇ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଜାଣିବେ, ପାଣିର ଅଭାବରୁ ବ୍ରେନ୍ ଫଗ୍ କାହିଁକି ହୁଏ।